ରାଉରକେଲାରେ ହକି ପ୍ରୋ ଲିଗ୍ ପ୍ରଥମ ଦିନରେ ବେଲଜିୟମ 5-3 ଗୋଲରେ ପରାସ୍ତ କଲା ଆର୍ଜେଣ୍ଟିନାକୁ। ରାଉରକେଲାଠାରେ ଏଫ୍ଆଇଏଚ୍ ମେନ୍ସ ହକି ପ୍ରୋ ଲିଗ୍ 2025-26 ପ୍ରଥମ ଦିନ ମ୍ୟାଚ୍ରେ ବେଲଜିୟମ ଦଳ 5-3 ଗୋଲରେ ପରାସ୍ତ କଲା ଆର୍ଜେଣ୍ଟିନାକୁ। ରାଉରକେଲାର ଛେଣ୍ଡସ୍ଥିତ ବିର୍ସାମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମରେ ପ୍ରଥମ ଦିବସ ମଙ୍ଗଳବାରରେ ଅର୍ଥାତ୍ ଗତ 10 ତାରିଖରେ ବେଲଜିୟମ ଦଳ 5-3 ଗୋଲରେ ପରାସ୍ତ କରିଛି ଆର୍ଜେଣ୍ଟିନା ଦଳକୁ। ପ୍ରଥମ ଦିନରେ ରାଜ୍ୟ କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ହକି ଇଣ୍ଡିଆ ସଭାପତି ଦିଲ୍ଲୀପ ତିର୍କୀ, ବଣେଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା, ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ, ରାଜ୍ୟ କ୍ରୀଡ଼ା ଓ ଯୁବ ବ୍ୟାପାର ନିର୍ଦ୍ଦେଶକ ୟାଦୁଲା ବିଜୟ, ଏସିଆନ୍ ହକି ଫେଡେରେସନର ଓ ହକି ଇଣ୍ଡିଆର ସମ୍ପାଦକ ଭୋଳାନାଥ ସିଂ, ହକି ଇଣ୍ଡିଆର ନିର୍ଦ୍ଦେଶକ ଜେନେରାଲ ଆର୍.କେ. ଶ୍ରୀବାସ୍ତବ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ। ପ୍ରଥମ ମ୍ୟାଚ୍ ବେଲଜିୟମ ଓ ଆର୍ଜେଣ୍ଟିନା ମଧ୍ୟରେ ଖେଳାଯାଇଥିଲା। ଆର୍ଜେଣ୍ଟିନା ଦଳ ଆରମ୍ଭରୁ ବେଲଜିୟମ ଉପରେ 1 ମିନିଟ୍ 19 ସେକେଣ୍ଡରେ ପ୍ରଥମ ପେନାଲ୍ଟି କର୍ଣ୍ଣର ସୁଯୋଗ ନେଇ ଦଳର 21 ନମ୍ବର ଜର୍ସି ଖେଳାଳି ଟୋମାସ ଡୋମିନ୍ ପ୍ରଥମ ଗୋଲ୍ କରି ଦଳକୁ 1-0 ଗୋଲରେ ଆଗୁଆ ରହିଥିଲେ। ପରେ 9 ମିନିଟ୍ରେ ଫରୱାର୍ଡ ନିକୋଲାସ ଡେଲା ଟୋରେ ଦଳ ପକ୍ଷରୁ ଦ୍ୱିତୀୟ ଗୋଲ୍ କରି ବେଲଜିୟମ ଉପରେ ଚାପ ସୃଷ୍ଟି କରିଥିଲେ। ପ୍ରଥମ କ୍ୱାର୍ଟର ଶେଷ ପର୍ଯ୍ୟାୟରେ ଅର୍ଥାତ୍ ମ୍ୟାଚ୍ର 14 ମିନିଟ୍ 58 ସେକେଣ୍ଡରେ ବେଲଜିୟମ ଦଳର ଟମ୍ ବୁମ୍ ଗୋଟିଏ ବଲ୍ ପରିଶୋଧ କରିଥିଲେ। ଫଳରେ ପ୍ରଥମ କ୍ୱାର୍ଟର ଶେଷ ସୁଦ୍ଧା ଆର୍ଜେଣ୍ଟିନା ଦଳ 2-1 ଗୋଲରେ ଆଗୁଆ ରହିଥିବା ବେଳେ ଦ୍ୱିତୀୟ କ୍ୱାର୍ଟର ଆରମ୍ଭରେ ମ୍ୟାଚ୍ର 23 ମିନିଟ୍ 39 ସେକେଣ୍ଡରେ ଆର୍ଜେଣ୍ଟିନା ଫରୱାର୍ଡ ଟୋମାସ ଡୋମିନି ଦଳ ପକ୍ଷରୁ ତୃତୀୟ ଗୋଲ୍ ସ୍କୋର କରିଥିଲେ। ମାତ୍ର ଦ୍ୱିତୀୟ କ୍ୱାର୍ଟର ଶେଷ ହୋଇ ଆସୁଥିବା ବେଳେ 29 ମିନିଟ୍ 59 ସେକେଣ୍ଡରେ ଟମ୍ ବୁମ୍ ବ୍ୟକ୍ତିଗତ ଦ୍ୱିତୀୟ ଗୋଲ୍ ସ୍କୋର କରି ବେଲଜିୟମ ପାଇଁ ଆଶା ସଞ୍ଚାର କରିଥିଲେ। ପ୍ରଥମାର୍ଦ୍ଧ ବେଳକୁ ଆର୍ଜେଣ୍ଟିନା ମ୍ୟାଚ୍ରେ 3-2 ଗୋଲରେ ଆଗୁଆ ରହିଥିଲା। ଦ୍ୱିତୀୟ ଅର୍ଦ୍ଧରେ ବେଲଜିୟମ ଦଳ ମାତ୍ର 31 ମିନିଟ୍ 16 ସେକେଣ୍ଡରେ 17 ନମ୍ବର ଜର୍ସି ଖେଳାଳି ଗୁଲେମୁ ହେଲିନ୍ ଏକ ଗୋଲ୍ ଦେବାରୁ ମ୍ୟାଚ୍ 3-3ରେ ବରାବର ସ୍ତରକୁ ଚାଲି ଆସିଥିଲା। ଚତୁର୍ଥ କ୍ୱାର୍ଟର ଅର୍ଥାତ୍ 52 ମିନିଟ୍ 48 ସେକେଣ୍ଡରେ 16 ନମ୍ବର ଜର୍ସି ଖେଳାଳି ଆଲେକ୍ଜାଣ୍ଡର ହେଣ୍ଡ୍ରିକ୍ସ ବେଲଜିୟମ ପକ୍ଷରୁ ଚତୁର୍ଥ ଗୋଲ୍ ସ୍କୋର କରିଥିଲେ। ମ୍ୟାଚ୍ର ଶେଷ ଗୋଲ୍ ବେଲଜିୟମ ପକ୍ଷରୁ ଟମ୍ ବୁମ୍ 58 ମିନିଟ୍ରେ ସ୍କୋର କରିବାରୁ ଏହି ଦଳ 5-3 ଗୋଲ୍ରେ ବିଜୟୀ ହୋଇଥିଲା। 3 ଗୋଲ୍ ଦେଇ ହ୍ୟାଟ୍ରିକ୍ କରିଥିବା ବେଲଜିୟମର ଟମ୍ ବୁମ୍ ପ୍ଲେୟାର ଅଫ୍ ଦି ମ୍ୟାଚ୍ ପୁରସ୍କାର ହାସଲ କରିଥିଲେ। ଆଜି ଅର୍ଥାତ୍ 11 ତାରିଖରେ ଭାରତ ଓ ବେଲଜିୟମ ମଧ୍ୟରେ ମ୍ୟାଚ୍ ସନ୍ଧ୍ୟା 7:30ରେ ରାଉରକେଲାଠାରେ ଅନୁଷ୍ଠିତ ହେବ। ସର୍ବମୋଟ 3ଟି ଦଳ ରାଉରକେଲା ବିର୍ସାମୁଣ୍ଡା ହକି ଷ୍ଟାଡିୟମରେ 6ଟି ମ୍ୟାଚ୍ ଖେଳିବେ। ଆସନ୍ତା 12 ତାରିଖରେ ଇଣ୍ଡିଆ ଆର୍ଜେଣ୍ଟିନା, 13 ତାରିଖରେ ଆର୍ଜେଣ୍ଟିନା ବେଲଜିୟମ, 14 ତାରିଖରେ ଭାରତ ବେଲଜିୟମ, 15 ତାରିଖରେ ଭାରତ ଆର୍ଜେଣ୍ଟିନା ମ୍ୟାଚ୍ ଅନୁଷ୍ଠିତ ହେବ। ଦେଖନ୍ତୁ ତାରି ଝଲକ। ବ୍ୟୁରୋ ନ୍ୟୁଜ୍ ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି। ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।